2019 ୟୁନିଫର୍ମ ପଲିସିକୁ ନେଇ ଏବେ ପୁରୀରେ ତେଜିବାରେ ଲାଗିଲାଣି ବିରୋଧ। 2003 ୟୁନିଫର୍ମ ପଲିସିକୁ ଲାଗୁ କରିବା ପାଇଁ ଭିଟାମାଟି ସୁରକ୍ଷା ମଞ୍ଚ ଏବଂ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ଦାବି କରିଥିବା ବେଳେ ଏହି ନିୟମର ପୁନଃବିଚାର କରିବା ପାଇଁ ଦାବି କରିଛନ୍ତି। ସେପଟେ ମହାପ୍ରଭୁଙ୍କ ଜମିରେ ଭୋଗ ଦଖଲରେ ଥିବା ପ୍ରଜାମାନେ ଏଣିକି ନିଜ ନାଁରେ ପଟ୍ଟା ପାଇବାର ବ୍ୟବସ୍ଥା ସ୍ୱାଗତ ଯୋଗ୍ୟ, ହେଲେ ପଲିସି ଆଧାରରେ ଧାର୍ଯ୍ୟ କରାଯାଇଥିବା ଅର୍ଥରାଶି କମ୍ କରିବା ଆବଶ୍ୟକ ବୋଲି କହିଛନ୍ତି ପୁରୀ ବିଧାୟକ। ମହାପ୍ରଭୁଙ୍କ ଜମି ବିକ୍ରି ବଟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଜମିରେ ଭୋଗ ଦଖଲରେ ଥିବା ପ୍ରଜା ଆଣିକି ପାଇପାରିବେ ଜମିର ମାଲିକାନା। ଶ୍ରୀମନ୍ଦିର ଲ୍ୟାଣ୍ଡ କମିଟି ବୈଠକରେ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଥିବା ବେଳେ ପରିଚାଳନା କମିଟିର ସୁପାରିଶ କ୍ରମେ ଆଇନ ବିଭାଗ ପକ୍ଷରୁ ଏହି ନିୟମ କାର୍ଯ୍ୟକାରୀ କରାଯିବ। ଆଉ 90 ଦିନ ଭିତରେ ଆବେଦନ କରି ଧାର୍ଯ୍ୟ ଅର୍ଥରାଶି ପୈଠ କରିବେ। ଏହାପରେ 1 ବର୍ଷ ଭିତରେ ଶ୍ରୀମନ୍ଦିର ପ୍ରଶାସନଠାରୁ ଏନ୍ଓସି ଏବଂ ପଟ୍ଟା ପାଇପାରିବେ। ତେବେ ରାଜ୍ୟ ସରକାର 2003 ୟୁନିଫର୍ମ ପଲିସି ବା ଶ୍ରୀମନ୍ଦିର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍କୁ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 2019 ନିୟମଟି ଧାର୍ଯ୍ୟ ଅର୍ଥରାଶିର 2 ଗୁଣ ହୋଇଥିବାରୁ ଏହା ଗ୍ରହଣୀୟ ନୁହେଁ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ଏହାର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ତମେ ଜମିଦାର, ଆମକୁ ତମେ ପ୍ରଜାସତ୍ୱ ଦେବ, ଆମଠୁ ଖଜଣା ନେବ, ୟୁନିଫର୍ମ ପଲିସି ଆକାରରେ ଆମେ କିଣିବୁ ନାହିଁ ସମ୍ପତ୍ତି ତମଠାରୁ, ଏବଂ ତମେ ମଧ୍ୟ ବିକିବା ମଧ୍ୟ ବେଆଇନ। ତେଣୁ ବେଆଇନ କାର୍ଯ୍ୟକୁ ଯଦି ମନ୍ଦିର ପରିଚାଳନା କମିଟି ଚାହୁଁଥାଏ, ୟା ଉପରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ଆମେ କହିବୁ ତୁମେ ଆମକୁ କେବଳ ପଟ୍ଟା ଦିଅ, 3 ଟଙ୍କା 2 ଟଙ୍କା ଖଜଣା ତମଠୁ ନିଅ। ବର୍ଷ ବର୍ଷ ଧରି ହଜାର ହଜାର ଲୋକେ ମହାପ୍ରଭୁଙ୍କ ଜମିରେ ଭୋଗ ଦଖଲରେ ରହିଲେ ସୁଦ୍ଧା ଜମିର ପଟ୍ଟା କି ମାଲିକାନା ମିଳୁନଥିବାରୁ ଅନେକ ସମସ୍ୟାରେ ପଡୁଛନ୍ତି। ଭୂ ସମ୍ପତ୍ତିର ସୁରକ୍ଷା ପରିଷଦ ଏବଂ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଉଥିବା ବେଳେ ରାଜ୍ୟ ସରକାର ଦୀର୍ଘଦିନ ପରେ ଏହାର ସମାଧାନ ପାଇଁ ଆଗେଇ ଆସିଛନ୍ତି। ତେବେ 2019 ପଲିସି ନୁହେଁ, 2003 ୟୁନିଫର୍ମ ପଲିସି ଆଧାରରେ ଧରାଯାଉ 30 ବର୍ଷରୁ ଅଧିକ ଭୋଗ ଦଖଲ କରି ଏକର ପିଛା 3 ଲକ୍ଷ ଟଙ୍କା ହିସାବରେ 10% ଏବଂ 20ରୁ 30 ବର୍ଷ ଏକରକୁ 6 ଲକ୍ଷ ଆଉ 12ରୁ 20 ବର୍ଷ ଏକରକୁ 7.5 ଲକ୍ଷ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦରକାର ବୋଲି ଭିଟାମାଟି ସୁରକ୍ଷା ମଞ୍ଚର ଆବାହକ କହିଛନ୍ତି। ସେପଟେ ମହାପ୍ରଭୁଙ୍କ ଜମିରେ ଭୋଗ ଦଖଲରେ ଥିବା ପ୍ରଜାମାନେ ଯିଏକି ନିଜ ନାମରେ ପଟା ପାଇବାର ବ୍ୟବସ୍ଥା ସ୍ୱାଗତଯୋଗ୍ୟ, ହେଲେ ପଲିସିରେ ଧାର୍ଯ୍ୟ କରାଯାଇଥିବା ଅର୍ଥରାଶି କମ୍ କରିବା ଆବଶ୍ୟକ ବୋଲି ପୁରୀ ବିଧାୟକ କହିଛନ୍ତି। ଯେମିତି ସବୁ ବର୍ଗର ଲୋକ ଏଥିରେ ଉପକୃତ ହୋଇପାରିବେ, କିଛି କମର୍ସିଆଲ ଜାଗା ଯେଉଁ ଅଛି ସେଥିରେ ଆମର କୌଣସି କହିବାର ନାହିଁ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଗରିବ ଚାଷୀଟିଏ ଅଛି ଯିଏ 2 ଏକରେ ଜମି ଚାଷ କରୁଛି, ସିଏ ବର୍ତ୍ତମାନ 10 ଲକ୍ଷ 20 ଲକ୍ଷ 30 ଲକ୍ଷ ଟଙ୍କା ଆଣିବ କେଉଁଠୁ, ସିଏ ବର୍ତ୍ତମାନ କେଉଁଭଳି ଭାବରେ ତାକୁ ଦେଇପାରିବ? ତେଣୁ ଏହାଧିଅରେ କିଛି ତ୍ରୁଟି ରହିଛି ବୋଲି ଆମେ ଭାବୁଛୁ, ତଥାପି ସମ୍ପୂର୍ଣ୍ଣ କପି ଆମ ହସ୍ତଗତ ହେଲା ପରେ ଆମେ ଏହାପରେ ସାମ୍ବାଦିକ ସମ୍ମିଳନୀ କରିକି ଆଗକୁ ଯିବୁ। ଦେଖନ୍ତୁ, ୟୁନିଫର୍ମ ପଲିସି ପୂର୍ବରୁ 2003 ନା 2004 ଗୋଟେ ହେଇଥିଲା, ସେଥିରେ କିଛି ପୁରୁଷର ବେନିଫିସିଆରୀ ଲାଭ ପାଇଥିଲେ। ଏବେ ଯେଉଁ ନୂଆ କରିଛନ୍ତି, ମୁଁ ଶୁଣୁଥିଲି 2019 ଗୋଟେ ଆଣିକିରି, ସେଇଟା କ'ଣ ତା ଭିତରେ ସବୁ ଜାଣିନି, କିନ୍ତୁ ସେ ପୁରୁଣା ପଲିସି ଠିକ୍ ଥିଲା, ସେଥିରେ ବହୁତ ଲୋକ ଉପକାରିତା ପାଇଥାନ୍ତେ। ଏବେ ନୂଆ କାଲି କ'ଣ ହେଇଛି ମୁଁ ଦେଖିଲା ପରେ, ପଢ଼ିଲା ପରେ, ଜାଣିଲା ପରେ, ବୁଝିଲା ପରେ କହିବୁ। ସାରା ଦେଶରେ ମହାପ୍ରଭୁଙ୍କ 60,000 ଏକରରୁ ଅଧିକ ଜମି ରହିଥିବା ବେଳେ 35,000 ଜମିର ତଥ୍ୟ ରହିଛି ଶ୍ରୀମନ୍ଦିର ପ୍ରଶାସନ ନିକଟରେ। ତେବେ ପଲିସି ଆଧାରରେ କିଭଳି ଏବଂ କେଉଁ ଆଇନକୁ କାର୍ଯ୍ୟକାରୀ କରିବ ଶ୍ରୀମନ୍ଦିର ପ୍ରଶାସନ, ତାହା ଉପରେ ଏବେ ସଭିଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।